ତୋ ଯୋଜନା କଣ ମୋ ପାଖରେ ପହଞ୍ଚିଲାନି। ତୋର ଆଜି ରଥଯାତ୍ରା, ତୁ ମତେ ଆଜି କନ୍ଦଉଛୁ। ଏଭଳିଆ ତ ମୋ ଭଳିଆ ବହୁତ ଓଡ଼ିଶାରେ ଥିବେ, ସେମାନେ ତ ମୋ ଭଳିଆ ହେଇଥିବେ। ଆଉ ସେଠି ଥାଇ କହୁଛୁ ନବୀନା ମୁଁ କାଳିଆକୁ ତୁ ଚିହ୍ନିଛୁ ନା? ତୁ ଓଡ଼ିଶାକୁ ଚିହ୍ନିଛୁ ନା? କାଳିଆକୁ ଥରେ ଚିହ୍ନିକି ଦେଖେ, ତୁ କାଳିଆ ଭଳିଆ ହେଇପାରିବୁ ନା? ବିଜୁ ପଟ୍ଟନାୟକ ପୁଅ ହେଇଥାଇପାରୁ। ଆମେ ବିଜୁ ପଟ୍ଟନାୟକକୁ ବହୁତ ସମ୍ମାନ। ବିଜୁ ପଟ୍ଟନାୟକ ଆମ ଓଡ଼ିଶାର ଗର୍ବ, ଭାରତର ଗର୍ବ। ଆଉ ତୁ ଆସିଲୁ ଏ ଚାଲିଯିବୁ ଭାବିଛୁ କି ଯେ ତୁ ବହୁତ କିଛି କରିଗଲୁ। ମୁଁ ତ କାହିଁ ଖୁସି ହେଇପାରିନି। ମୋ ଭଳିଆ ଗରିବ ଲୋକ ମୁଁ ଦେଖିଛି ଓଡ଼ିଶାରେ ବହୁତ କିଛି କରିବାର। ପୁଣି ମୋ ଭଳିଆ ଲୋକ କେତେ କାହିଁକି ବଞ୍ଚିତ ହେଲେ। ଆଉ ଭାଷଣ ତ ଦଉଛନ୍ତି କଣ ନେତା ମନ୍ତ୍ରୀ ମାନେ ବହୁତ କିଛି। ଇନ୍ଦିରା ଆବାସ, ସେ ପ୍ରଧାନମନ୍ତ୍ରୀ ଯୋଜନା, ଆସୁନା ମୁଁ କେତେ ଯୋଜନା ଦେଖେଇମି ତୁମର, କୋଉଟା ସଫଳ କାର୍ଯ୍ୟ କରିଛ ତୁମେ ମାନେ। ଆସୁନା ବାଡି ଠେଙ୍ଗା ଧରିକି ମୋ ମୁଣ୍ଡକୁ ପାହାରେ ପକଉନା। ମୁଁ କାହା ବିରୁଦ୍ଧରେ କହୁନି, କେବଳ ମୋ ଭାଗ୍ୟ ବିରୁଦ୍ଧରେ କହୁଛି। ମୋ ଭଳିଆ ତ ଭାଗ୍ୟବାନ ବହୁତ ଓଡ଼ିଶାରେ ଥିବେ। ମଦ ପିଇ ଦେଇକି କାନ୍ଦୁଥିବେ ତ ମୋରି ଭଳିଆ। ପ୍ୟାଣ୍ଟ ସାର୍ଟ କାହାଠାରୁ କଣ ମାଗି ଆଣିକିନି ପିନ୍ଧୁଥିବେ। ଆମ ଓଡ଼ିଶାର ହଉଛି ପ୍ରଗତି।